ଶ୍ରୀ ଗୁରୁଭ୍ୟ ନମଃ। ଏକସ୍ମିନ୍ ତୁମ ଦେଖ ପିଲାମାନେ ନା, ତୁମର ଆଜି ପିଲାମାନଙ୍କ ରିକ୍ୱେଷ୍ଟ ଥିଲା କି ଆପଣଙ୍କର ଯେଉଁ ଅଷ୍ଟମ ଶ୍ରେଣୀର ବିଚିତ୍ରା ସୃଷ୍ଟି ବିଷୟଟି ସାଂସ୍କ୍ରିଟର ଟିକେ ଆଲୋଚନା କରନ୍ତୁ। ତେଣୁକରି ପିଲାମାନଙ୍କର ଏଇ ଯେଉଁ ଜାଣିବାର ସ୍ପୃହା ଦେଖି ମୁଁ ଆଜି ଅଷ୍ଟମ ଶ୍ରେଣୀର ବିଚିତ୍ରା ସୃଷ୍ଟି ବିଷୟଟିକୁ ଆଲୋଚନା କରୁଛି। ଏଥିରେ କ'ଣ ଅଛି ଦେଖିବା। ଏକସ୍ମିନ୍ ଅରଣ୍ୟେ ମହାନ ବଟବୃକ୍ଷ ଅସ୍ତି। ଏକସ୍ମିନ୍ ମାନେ କ'ଣ? ଏକସ୍ମିନ୍ ମାନେ କ'ଣ ନା, କୌଣସି ଏକ ବଣରେ ମହାନ ବଟବୃକ୍ଷ, ବଡ଼ ବଟବୃକ୍ଷଟେ ଅଛି। ତସ୍ୟ କୋଟରେ ଏକ ଖଞ୍ଜନ ପରିବାର ସାନନ୍ଦମ ନିବସତି। ଅର୍ଥାତ୍ ତସ୍ୟ ତାହାର, ତସ୍ୟ ହେଲା ତାହାର, ତାର କୋରଟରେ ଗୋଟେ ଖଞ୍ଜନ ପରିବାର ଆନନ୍ଦରେ ବାସ କରୁଥିଲେ। କଦାଚିତ ଖଞ୍ଜନ ପରିବାର ଏକ ନୂତନ ଶାବକ ଜନ୍ମ ନୟତି। ସେ କଦାଚିତ ଥରେ କ'ଣ ହେଲା ନା, ସେ ଖଞ୍ଜନ ପରିବାରରେ କ'ଣ ହେଲା? ଏକ ନୂତନ ଶାବକ ଜନ୍ମ ନେଲା। ଖଞ୍ଜନ ପରିବାର ପିଲାମାନେ କ'ଣ ଜାଣିଛ? କଜଳପାତି। ଖଞ୍ଜନ ପରିବାର କ'ଣ? କଜଳପାତି। ସେ ଯେଉଁ କଜଳପାତି ପରିବାରରେ ଗୋଟେ ନୂତନ ଶାବକ, ଗୋଟେ ଛୋଟ ପିଲାଟେ, ଛୋଟ ଖଞ୍ଜନ ଯେଉଁ ଆମର କ'ଣ ସେଟା ଆମର କ'ଣ କହୁଛୁ, କଜଳପାତିଟେ ଜନ୍ମ ନେଲା। କାରଣ ତୁମ ଘରେ ତୁମେ ଯେମିତି ଜନ୍ମ ନେଉଛ, ସେମିତି ସିଏ କ'ଣ ଗୋଟେ ଜନ୍ମ ନେଲା। ଖଞ୍ଜନ ପରିବାରେ ତସ୍ୟ ପ୍ରତିଦିନ ଭୋଜନ ଦଦାତି। ଖଞ୍ଜନ ମାତା ତାକୁ କ'ଣ ପ୍ରତିଦିନ ଭୋଜନ ଖାଇବାକୁ ଦଉଛି। ତମ ଘରେ କିଏ ଖାଇବାକୁ ଦଉଛି? ମୋ ମା। ସେଇଆ, ସେ ତା ମା ମଧ୍ୟ ତାକୁ ଖାଇବାକୁ ଦଉଥିଲେ। ଏକଦା ସା ସୋ କୃଷ୍ଣବର୍ଣ୍ଣ ଦୃଷ୍ଟ୍ୱା ଚିନ୍ତିତବତୀ, ଅହେ ଈଶ୍ୱରସ୍ୟ ପକ୍ଷପାତ ଦୃଶ୍ୟତେ। ଥରେ କହିଲା ନା ତାଙ୍କର, ଏକଦା ହେଲା ଥରେ, ସା, ସା ହେଲା କ'ଣ, ସେ ନିଜର କୃଷ୍ଣବର୍ଣ୍ଣକୁ ଦେଖିକି ଚିନ୍ତା କଲେ। କିଏ ଚିନ୍ତା କଲେ ନା କଜଳପତି ପରିବାର। ଅହେ ଈଶ୍ୱରସ୍ୟ ପକ୍ଷପାତ ଦୃଶ୍ୟତେ, ଈଶ୍ୱରଙ୍କର ଏହା ପକ୍ଷପାତିତା ହୋଇଛି। ହୋଇଛି। କେଚନ ସୁନ୍ଦରମ ଭବତି, କିଏ ସୁନ୍ଦରୀ ଦେଖାଯାଉଛି। ଅନ୍ୟ କେଚନ କୃଷ୍ଣବର୍ଣ୍ଣ ଅସୁନ୍ଦର ଚ ଭବତି। ଆଉ କେତେ ଜଣ କ'ଣ ଅସୁନ୍ଦର ଆଉ କୃଷ୍ଣବର୍ଣ୍ଣ, କଳା ବର୍ଣ୍ଣ ଦେଖାଯାଏ। କଳା ବର୍ଣ୍ଣ ସାଧାରଣତଃ ଆମର କଳା ଲୋକମାନଙ୍କୁ ଲୋକମାନେ କ'ଣ ବେଶୀ ଭଲ ପାଆନ୍ତି କି? ତେଣୁ କହନ୍ତି କଳା। କିନ୍ତୁ ସେମିତି କିଛି ନାହିଁ। ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ। ଜଗନ୍ନାଥ ମଧ୍ୟ କଳା ଅଟନ୍ତି। କୋକିଳସ୍ୟ ସ୍ୱର ଏବ ମମ ସ୍ୱର ନାସ୍ତି। କୋଇଲିର ସ୍ୱର ଅଛି କିନ୍ତୁ ମୋର ସ୍ୱର ନାହିଁ। ଏକଥା କିଏ ଭାବୁଛି? କଜଳ। Very good. ଶୁକବତ୍ ମମ ସୁନ୍ଦର ରୂପ ନ ଦଦାତି। ଆଉ ଶୁକବତ୍, ଶୁକବତ୍, ଶୁକ ପରି ମତେ କ'ଣ ନା ସୁନ୍ଦର ରୂପ ମଧ୍ୟ ଦେଇ ନାହାନ୍ତି। ଏକଥା କିଏ ଭାବୁଛି? କଜଳପାତି। Very good. ଯଦି ଈଶ୍ୱରସ୍ୟ କୃପା ଭବତି, ଯଦି ଈଶ୍ୱରଙ୍କର କୃପା ହେବ, ତହି ମମ ପରିବାରସ୍ୟ ସର୍ବେ ସୁବର୍ଣ୍ଣବର୍ଣ୍ଣା ଭବେୟୁ। ଯଦି ଈଶ୍ୱରଙ୍କ କୃପା ହେବ, ତହି ତାହେଲେ, ମମ ପରିବାରସ୍ୟ ମୋ ପରିବାରର ସମସ୍ତେ କ'ଣ ହେବେ? ନା ସୁବର୍ଣ୍ଣ ବର୍ଣ୍ଣ, ସୁନ୍ଦର ବର୍ଣ୍ଣ, ଗୋରା ବର୍ଣ୍ଣ ବର୍ଣ୍ଣ ହୋଇଯିବେ। ବୟମ ଗର୍ବ କର୍ତ୍ତୁମ ପାରୟମ, ଆମେ ଗର୍ବ କରିପାରିବୁ। କାରଣ କୁହନ୍ତିନି ଟିକେ ଯେଉଁମାନେ ବେଶୀ ସୁନ୍ଦରୀ ସେମାନେ ବେଶୀ ଗର୍ବ କରନ୍ତି। ତେଣୁକରି ଏଠି କଜଳପାତି ମଧ୍ୟ ଭାବୁଛି, ଯଦି ଆମ ପରିବାରରେ କ'ଣ କରିବେ, ସମସ୍ତେ ଟିକେ ସୁବର୍ଣ୍ଣ ହେଇଯିବେ, ସୁନ୍ଦର ହେଇଯିବେ, ତାହେଲେ ଆମେ ମଧ୍ୟ ଗର୍ବ କରିପାରିବୁ। ପିଲାମାନେ ବୁଝିପାରିଲେ ଗୋଟେ ପାରା? ଏଇ ଗୋଟେ ପାରା ଆଜି ଥାଉ। ଯଦି ପୁଣି ନେକ୍ସଟ ଭିଡ଼ିଓରେ ତୁମର କ'ଣ କରିବା, ଆଉ ଗୋଟେ ପାରା ଆଲୋଚନା କରିବା। ଯଦି ତୁମକୁ କ୍ଲାସଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।